ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଣ ଟିଭି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲର କେତେ ଗୋଟି ଯାତ୍ରା କ୍ୟାମ୍ପ ବିଷୟରେ ଏବଂ ତା ସହିତ ଆଉ କିଛି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ ଜାଣିବା। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯାତ୍ରା ସ୍ୱର୍ଣ୍ଣମହଲର ଯାତ୍ରା କ୍ୟାମ୍ପ ଉପରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲ ଅଣ୍ଡେଇପାଲି ଭଦ୍ରକରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲକୁ ଡିସେମ୍ବର 11, 2023 ଠାରୁ ଡିସେମ୍ବର 13, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର ଠାରେ ଯାତ୍ରା ସ୍ୱର୍ଣ୍ଣମହଲ ଡିସେମ୍ବର 14, 2023 ଠାରୁ ଡିସେମ୍ବର 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଡିସେମ୍ବର 17, 2023 ଠାରୁ ଡିସେମ୍ବର 21, 2023 ପର୍ଯ୍ୟନ୍ତ ହିଞ୍ଜିଳିକାଟୁ ଗଞ୍ଜାମ ଠାରେ। ହିଞ୍ଜିଳିକାଟୁ ଗଞ୍ଜାମରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲକୁ ଡିସେମ୍ବର 17, 2023 ଠାରୁ ଡିସେମ୍ବର 21, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ ଡିସେମ୍ବର 22, 2023 ଠାରୁ ଡିସେମ୍ବର 26, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ପୁଇଁତଳା ଗଞ୍ଜାମ ଠାରେ, ପୁଇଁତଳା ଗଞ୍ଜାମ। ତା ସହିତ ଆସନ୍ତୁ ବର୍ତ୍ତମାନ ଜାଣିବା ଅନ୍ୟ କେତୋଟି ପାର୍ଟିର ଯାତ୍ରା କ୍ୟାମ୍ପ ବିଷୟରେ। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟ ଡିସେମ୍ବର 13, 2023 ଠାରୁ ଡିସେମ୍ବର 16, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ହରିପୁର ସୁକିନ୍ଦା ଯାଜପୁର ଠାରେ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଡିସେମ୍ବର 14, 2023 ଠାରୁ ଡିସେମ୍ବର 17, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ପାରାଦୀପ ଠାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ସ୍ୱର୍ଣ୍ଣମହଲର ଯାତ୍ରା କ୍ୟାମ୍ପ ବିଷୟରେ ଏବଂ ତା ସହିତ ଆଉ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।